ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜୁହାର ନମସ୍ତେ। କାଳିଆ ଦୟାରୁ ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବରା, ସେ ପୁଣି ଢେଙ୍କାନାଳର ପ୍ରସିଦ୍ଧ ବରା, ଯାହାର ବାହାର ଭାଗଟି ପୁରା କ୍ରିସ୍ପି ବା ମୁସମୁସିଆ ଆଉ ଭିତର ଭାଗଟି ପୁରା ତୁଳା ପରି ନରମ। ସାଧାରଣ ବରା ଆଉ ଢେଙ୍କାନାଳ ବରା ଭିତରେ ତଫାତ୍ ହେଲା, ସାଧାରଣ ବରା ଆକାରରେ ଟିକେ ଛୋଟ, କିନ୍ତୁ ଢେଙ୍କାନାଳର ବରା ଆକାରରେ ଟିକେ ବଡ଼। ଆମ ଓଡ଼ିଶାର ବରା ସହିତ ସବୁଠୁ ଭଲ କମ୍ବିନେସନ୍ ହେଉଛି ଗରମା ଗରମ ଘୁଗୁନି। ବରା ଘୁଗୁନି ଆଉ ତା ସାଇଡ଼ରେ କିଛି ପିଆଜ କଟା ଆଉ କଞ୍ଚା ଲଙ୍କାକୁ ଛାଣିକି ରଖିଥିବେ, ଆଉ ଟିକେ ବିଟ ଲୁଣ ପକାଇ ଦେଇଥିବେ। ସେଥିରେ ଯେଉଁ ମଜା, ତାର ସ୍ୱାଦ ନିଆରା। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଢେଙ୍କାନାଳର ବରା। ଆମେ ଏଠି 2 କପ୍ ବିରି ସହିତ 1 ଚାମଚ ମେଥିକୁ 7 ଘଣ୍ଟା ପାଇଁ ବତୁରେଇ ଦେଇଥିଲେ। ମେଥି ପକାଇବାର କାରଣ ହେଲା, ମେଥି ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ କାଟେ, ତା ସହିତ ବିରିର ଯେଉଁ ବିରି ବାଟରରେ ଫ୍ଲପିନେସ୍ ଆଣେ, ତାକୁ ଆମେ ପାଣିରୁ ବାହାର କରିକି ତାକୁ ବାଟିବା। ସେଥିରେ ମାତ୍ର 4 ଚାମଚ ପାଣି ଦେବା। 4 ଚାମଚ ପାଣି ଦେଇକି ତାକୁ ବାଟିଲେ ସେଇଟା ସହଜରେ ବାଟି ହେଇଯାଏ। ଆଉ ଗୋଟେ ଛୋଟ ଟିପ୍ସ ହେଲା, ଆପଣ ବାଟିଲା ବେଳେ 1 ଛୋଟ ଚାମଚ ଲୁଣ ପକାଇଦେବେ, ଯାହାଦ୍ୱାରା ଏଇଟା ବହୁତ ଭଲ ଭାବରେ ବାଟି ହେଇଯିବ। ଆପଣଙ୍କୁ ଆଉ ଅସୁବିଧା ହେବନି ବାଟିବା ପାଇଁ। ଆଉ ଏଇଟାକୁ ସ୍ମୁଥ୍ ପେଷ୍ଟ କରିବେ, ଖଦଡ଼ା କରିବେନି। ଦେଖନ୍ତୁ, ଏମିତି ହିଁ ସ୍ମୁଥ୍ ପେଷ୍ଟ କରିବେ, ପୁରାପୁରି ଚିକ୍କଣ କରିକି ବାଟିଦେବେ। ତାପରେ ଆମେ ତାକୁ, ଚିକ୍କଣ ଏବେ ହେଇଯାଇଛି, ଏବେ ତାକୁ ଆମେ କ'ଣ କରିବା ନା, ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ି ସାରିକି ତାକୁ ଭଲ ଭାବରେ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ହାତରେ ଫେଣ୍ଟିବା, ଯାହାଦ୍ୱାରା ଲୁଣ ଯେହେତୁ ଆମେ ପକାଇଛେ ଆଉ ଟିକେ ପାଣି ଅଂଶ ଅଛି, ସେ ଆରାମସେ 3 ମିନିଟ୍ରେ ସେ ପୁରା ଫ୍ଲପି ହେଇଯିବ, ପୁରା ଡବଲ୍ ହେଇଯିବ, ପୁରା ଧଳା ଦେଖାଯିବ। ଏବେ ଆମେ ଅଦା ଛେଚା 1 ଇଞ୍ଚ ପକାଇବା। ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକାଇବା 1 ଚାମଚ। ତାପରେ ଭୃଷଙ୍ଗ ପତ୍ରକୁ କାଟିକି ଛୋଟ ଛୋଟ କାଟିକି 2 ଚାମଚ ପକାଇବା, ଟିକେ ଅଧିକ ଭୃଷଙ୍ଗ ପତ୍ର ପକାଇବା। ତାପରେ କଞ୍ଚା ଲଙ୍କା 2-3ଟି ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ମଧ୍ୟ ପକାଇବା। ତାପରେ ପିଆଜ, ଏଠି ବଡ଼ ବଡ଼ 2ଟା ପିଆଜ ମୁଁ ନେଇଛି। ତାପରେ ହେଙ୍ଗୁ ଟିକେ ପକାଇବା, ଯାହାଦ୍ୱାରା ବରାର ଫ୍ଲେଭର ବହୁତ ଭଲ ଆସିଥାଏ, ସ୍ୱାଦ ବି ବହୁତ ଭଲ ଆସିଥାଏ। ତାପରେ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ, ଯେହେତୁ ଆମେ ବାଟିଲା ବେଳେ ଟିକେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିବା ପରେ ଆମେ 1 ଛୋଟ ଚାମଚ ଏଠି ଜିରା ପକାଇବା। ଏତିକି ପକାଇ ସାରିବା ପରେ ବରାକୁ ମୁସମୁସିଆ କରିବା ପାଇଁ ଆମେ 4 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ ପକାଇବା। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଟିପ୍ସ। ଆପଣ ଏଇ ଚାଉଳ ଗୁଣ୍ଡ ଦ୍ୱାରା ଆମର ବରାର ଉପର ଭାଗଟା ବହୁତ କ୍ରିସ୍ପି ହୁଏ, ଆଉ ଭିତର ଭାଗଟା ବହୁତ ସଫ୍ଟ ହୁଏ। ଆଉ ଦ୍ୱିତୀୟ କଥା ହେଲା, ତେଲ ବିଲକୁଲ ଟାଣେନି, ଆଉ ଭାରି ସ୍ୱାଦିଷ୍ଟ ବି ଲାଗିଥାଏ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି ବରା ଛାଣିବା ପାଇଁ। ଦେଖନ୍ତୁ, ଏମିତି ହିଁ କନସିଷ୍ଟେନ୍ସି ତା'ର ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ଟାଇଟ୍ ବି କରିବେନି। ତାପରେ ଆମେ ତେଲ କଡ଼େଇ ବସାଇବା, ତାକୁ ମିଡ଼ିୟମ୍ ଜାଳରେ ବସାଇବା। ତାପରେ ଗୋଟେ ପାତ୍ରରେ କିଛି ପାଣି ନେଇକି ଗୋଟେ ପଲିଥିନ୍ ପକାଇକି, ଯେଉଁଟାକି ବହୁତ ସହଜରେ ଆପଣ ବରା ତିଆରି କରିପାରିବେ, ଆପଣ ଟିକେ ଅଧିକ ବରାର ବ୍ୟାଟର ନେଇକି ତାକୁ ସେ ଜରିରେ ରଖିକି ଟିକେ ସ୍ପ୍ରେଡ୍ କରିଦେବେ ହାତରେ, ଆଉ ହାତଟା ଓଦା କରିଥିବେ ଆଗରୁ। ତାପରେ ତେଲରେ ତାକୁ ଛାଡ଼ିଦେବେ। ଏଇଟା ଯେତେବେଳେ ହେଇଯିବ, ଏଇଟା ସାଧାରଣତଃ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଗୋଟେ ପଟ ହେଇସାରିବା ପରେ ଆପଣ ଲେଉଟେଇ ଦେଇକି ତା ଆରପଟ ସାଇଡ଼୍ଟାକୁ ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ବରା ଏବେ ପ୍ରସ୍ତୁତ ହେଇଗଲାଣି ବାହାର କରିବା ପାଇଁ। ତା ପୂର୍ବରୁ ଆମେ 2ଟା କଞ୍ଚା ଲଙ୍କାକୁ ଟିକେ କାଟିକି ପକାଇବା, ଯାହାଦ୍ୱାରା ସେଇଟା ଫୁଟିବନି ଯଦି ଗୋଟା ସେମିତି ଡାଇରେକ୍ଟ ପକାଇଦେବେ। ତେଣୁ ତାର ସାଇଡ଼୍ରୁ ଟିକେ କାଟିଦେବେ। କାଟି ଦେଇକି ଆମେ ସେ କଞ୍ଚା ଲଙ୍କା 2ଟାକୁ ଛାଣିଦେବା, ଯାହାକି ବରା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ବରା ଆଉ ଲଙ୍କା ସବୁକୁ ବାହାର କରିଦେବେ, ଆଉ ସେମିତି ସେଇ ପ୍ରୋସେସ୍ରେ ଆପଣ ଛାଣିବେ।
ବରା ଏବେ ପୁରାପୁରି ପ୍ରସ୍ତୁତ ପରସିବା ପାଇଁ। ଦେଖନ୍ତୁ ଆମେ ବରା ପରସିଲା ବେଳେ ବରାକୁ ରଖିକି ତା ପାଖରେ କିଛି କଟା ପିଆଜ ଆଉ ଲଙ୍କା ଆମେ ଯେଉଁ ଛାଣିଥିଲେ ତାକୁ ମଧ୍ୟ ତା ସାଇଡ଼ରେ ରଖିଦେବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଗରମା ଗରମ ବରା ସହିତ ଗରମା ଗରମ ଘୁଗୁନି ବହୁତ ବଢ଼ିଆ ଲାଗେ। ତା ସହିତ ଗରମା ଗରମ ଘୁଗୁନି ମଧ୍ୟ ରଖିଦେବେ। ତା ସହିତ କିଛି ବିଟ ଲୁଣ ତା ଉପରେ ଟିକେ ଛିଞ୍ଚିଦେବେ। ତାର ଖାଇବା ବହୁତ ସ୍ୱାଦିଷ୍ଟ। ଆପଣ ମଧ୍ୟ ଘରେ ଏପରି କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ ଆମେ ଦେଖାହେବା। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆମେ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହ।